ନିଆଁ ଲଗେଇଦେବ। ଆଉ ତୁ ତ ଜାଣିଛୁ ତୋ ପାଇଁ ଆଉ ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଗଣ୍ଡଗୋଳ ସୃଷ୍ଟି ହେଇସାରିଲାଣି। ଆଉ ତୁ କହୁଛୁ ତୁ ଜଣେଇଦେବି, ତୁ ଜଣେଇଦେଲେ ନା ସେ ଭୁଲ ନିଷ୍ପତ୍ତି ନେଇପାରିବ। ଯଦି ତାକୁ ଏତେ ଡର ମୋ ପାଖକୁ କାହିଁ ଆସୁଥିଲ? ଯାହା କର ଏକଥା ତୁ ବି କରୁଛୁ। କାହିଁକି କହିବିନି ନା ମୋ ମୁଣ୍ଡ ଅଛି ଶପଥରେ କହିଲୁ ପୁଣି ଭାଉଜ ପାଖକୁ ଯାଇଛୁ। ଓହୋ କହିଲି ତ ତୋ କାନ୍ଦ ଶୁଣି ମୁଁ ସହିପାରିଲିନି, ସେଥିପାଇଁ ଚାଲି ଆସିଲି। ମୁଁ ମରିଗଲେ ତୋର କ'ଣ କଲା ଯେ? ଏ କୁନାଲ ତୋତେ ଦେଖିବା ପାଇଁ ଅନେକ ଥର ତୋ ରୁମକୁ ଆସୁଛି, ହେଲେ ତୋ ଭାଉଜ ତୋତେ ଆସିବାକୁ ଦେଉନି। ଆଜି ତ କାନ୍ଦ ଶୁଣି କେହି ଜଣେ ମୋ ହାତ ଠାରି ତୋ ଘରକୁ ଟାଣି ନେଇ ଆସିଲା। ଏ କୁନାଲ ମୋ ପାଖରେ ମୋର ସମ୍ପର୍କ ନାହିଁ। କାହିଁକି କହିବିନି ନା? ଯିବୁନି ତ? ଯିବୁନି ନା? ଯିବୁନି ତ? ଯିବୁନି ନା? ଭାଉଜ शिवा तो अब डायलॉग कट तो अदर मने मामा शिवा करी आने दे अरे अच्छा तुम्हारा से बोलना ना मैं सोई जाऊं है हां कैसे अपना तेरा रूम काहे का तू बता दिबा କାନ୍ଦଶୁଣି ମୁଁ ସହିପାରିଲି ତ, ସେଥିପାଇଁ ତା ରୁମକୁ ଚାଲି ଆସିଲି। ସହିପାରିଲୁ ନା ଚାଲି ଆସିଲି ମୋତେ ଲୁଚି ଆସିବ ନା ସବୁବେଳେ ତାର ଲୁଚି କୋଲା ରୁମ୍ ଆସ ନୁହେଁ। ଭାଉଜ ସେ କାହିଁ ମୋ ରୁମକୁ ଆସିବ ନା? ମୁଁ ତ ପାଖକୁ ଯାଉଛି। ନେଇ ଯା ଛାତିର ପରୀକ୍ଷା କରି ତୁମେ କ'ଣ କହିଲ? ସ୍ୱାମୀ ଆରେ ଚିନ୍ତା ପିନ୍ଧବି ସ୍ୱାମୀ କେମିତି ରହିପାରିବେନି, ବରଂ ବହୁତ ଦୂରକୁ ତମେ ଚାଲିଯିବ। ଆଉ ଫୁଲ କମରେ ହାସିଲ କେବେ ହେଇପାରିବନି।